କେବଳ କ୍ରିକେଟ ପାଇଁ ନୁହେଁ, କିନ୍ତୁ ସଚିନ ତେନ୍ଦୁଲକରକୁ କ୍ରିକେଟର ଭଗବାନ କୁହାଯାଏ। ଏହା ପଛରେ ବହୁତ ବଡ଼ କାରଣ ଅଛି। ସେ ହେଉଛି ଭ୍ୟାଲ୍ୟୁ। ଏହାକୁ ଏକ ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଯେବେ 1996ରେ ୱାର୍ଲଡ କପ୍ ହେଉଥିଲା, ବହୁତ ସାରା ଟବାକୋ ଆଣ୍ଡ ସିଗାରେଟ୍ କମ୍ପାନୀ କ୍ରିକେଟରମାନଙ୍କୁ ଏଣ୍ଡୋସମେଣ୍ଟ ପାଇଁ ଏବଂ ଆଡ଼ଭର୍ଟାଇଜ୍ ପାଇଁ ଆପ୍ରୋଚ୍ କରୁଥିଲେ। ବହୁତ ନାମୀ କ୍ରିକେଟରମାନେ ଏହି ସିଗାରେଟ୍ ଆଣ୍ଡ ଟବାକୋ କମ୍ପାନୀର ଷ୍ଟିକରକୁ ଲଗାଇକି ବ୍ୟାଟିଂ କରୁଥିଲେ ଏବଂ ଏହି କମ୍ପାନୀମାନଙ୍କୁ ଏଣ୍ଡୋର୍ସ କରୁଥିଲେ। କିନ୍ତୁ ସଚିନ ତେନ୍ଦୁଲକର ଏମିତି କରିନଥିଲେ। ସେ ବ୍ୟାଟ୍ରେ କୌଣସି ଷ୍ଟିକର ନ ଲଗେଇକି ଖେଳିଲେ। ଏହି କମ୍ପାନୀମାନଙ୍କୁ କେବେ ବି ସେ ପ୍ରମୋଟ କରିନଥିଲେ। ପବ୍ଲିକଲି ସେ ସବୁବେଳେ କହିଲେ, "ମୁଁ କେବେ ବି ଟବାକୋ କିମ୍ବା ମଦ କମ୍ପାନୀମାନଙ୍କୁ ଏଣ୍ଡୋର୍ସ କରିବିନି।" ଏହାକୁ କୁହନ୍ତି ଭ୍ୟାଲ୍ୟୁ ଏବଂ ଏଥିପାଇଁ ସଚିନ ତେନ୍ଦୁଲକରକୁ କ୍ରିକେଟର ଭଗବାନ କୁହାଯାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଇନଫର୍ମେସନ୍ କେମିତି ଲାଗିଲା, ଚାଟ୍ ସେକ୍ସନରେ ଲେଖିବାକୁ ଭୁଲିବେନି। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।